ନୁଙ୍ଗୁଡେ ମୋର ହାତରେ କଣ ଅଛି କହିଲୁ? ନନା ତୋର ହାତରେ ଗୋଡି ଥିବ କିଛି ନାହିଁ। ଏ ହାତରେ କଣ ଅଛି କହିଲୁ? ସେଇଟାର ବି କିଛି ନାହିଁ। ଏଟା ଗୋଡି। ନୁଙ୍ଗୁଡି ନନା ତୁ ମୋ ସହିତ ଖେଳୁଛୁ ଦେଖ ନନା। କାମ କରୁନ ବଇଛ କଣ? ବାବୁ ପେଟ କାଟୁଛି ବାବୁ। କାହାର ପେଟ କାଟୁଛି? ନୁଙ୍ଗୁଡିର ବାବୁ। ଆରେ ଭାଇ ନୁଙ୍ଗୁଡିର ପେଟ କାଟୁଛି ତମେ ଯାଉନ କରିବ। ବାବୁ ମୁଁ କରିପାରିବି ବାବୁ, ସିଏ କରିପାରିବନି। ନୁଙ୍ଗୁଡି କରିପାରିବୁ? କାମ କରିବ। ନୁଙ୍ଗୁଡି ମତେ ଡାଲ। ନନା ଦେଖ ଦେଖ କହିଲି ତତେ ଦେଖ। ବଇଛ କଣ ମୁଁ ଜାଣିପାରୁନି। ବାବୁ ମୁଣ୍ଡ ପିନ୍ଧୁଛି ବାବୁ। କାହାର ମୁଣ୍ଡ ବିନ୍ଧୁଛି? ବାବୁ ନୁଙ୍ଗୁଡିର ପିନ୍ଧୁଛି ମୁଣ୍ଡ। ଆରେ ଭାଇ ନୁଙ୍ଗୁଡିର ଯଦି ମୁଣ୍ଡ ବିନ୍ଧୁଛି ତମେ କାମ କରୁନ। ମୁଁ ରହିପାରିବି ବାବୁ, ସିଏ ରହିପାରିବନି। ନୁଙ୍ଗୁଡି ରହିପାରିବୁ? ଆରେ ଭାଇ ସିଏ ତ କିଛି କରିପାରୁନି। ଯଦି କରିପାରୁନି ମୋ ପଇସାଟା ଫେରେଇ ଦିଅ। ବାବୁ ମୁଁ ଫେରେଇ ପାରିବି, ନୁଙ୍ଗୁଡି ଫେରେଇ ପାରିବନି ବାବୁ। ନୁଙ୍ଗୁଡି ଫେରେଇ ପାରିବୁ? ଆରେ ସେ ଭାଇ କିଛି କରିପାରୁନି, ପଇସା ଫେରେଇ ପାରୁନି। ତମେ କୁଆଡେ ଆଇଛ କହିଲ? ତମେ କାମ କରିବାକୁ ଆଇଛ ନା ମତେ ଗାଡ଼ିରେ କହିଛ? ମୁଁ ମାରି ପାରିବିନି ବାବୁ। ନୁଙ୍ଗୁଡି